ଘାଟଟି ମନ୍ତେଇ ନଈରେ ହେଇଛି। ଆଉ ଏ ଘାଟରେ ଥିବା ଡଙ୍ଗା ଦ୍ୱାରା କେମିତି ଲୋକନ୍ତେଇ ନଈ ଆଉ ବାଁଶଡ଼ା ଘାଟ ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡଙ୍ଗାଟି। ଏ ଡଙ୍ଗାରେ ଏବେ ମରାମତି କାମ ଚାଲିଛି, ଡଙ୍ଗାଟି ପୁରା ଫିଲ୍ଅପ୍ ହେଇଯାଇଛି। ଆଉ ଡଙ୍ଗାରେ ଥିବା ନାଉରି ଆଟାଚ୍ କରାଯିବ, ଆଉ ଏ ଡଙ୍ଗାଟି ଯାଇ ସେପଟ କୂଳରେ ପହଞ୍ଚିଯିବ। ଆପଣମାନଙ୍କୁ ଦେଖିବି ଆଉ ଡଙ୍ଗାରେ କୋଉ ଟାଇପ୍ର ମେସିନ୍ ଲାଗିଛି, ଆଉ କେମିତି ଡଙ୍ଗାରେ ଥିବା ଅଣଓସାରିଆ ପଟାରେ ଲୋକମାନେ କେମିତି ଚଢୁଛନ୍ତି, ଆଉ ଗାଡ଼ି ମଟର ସାଇକେଲ ବି କେତେ ଲମ୍ବା ଲାଇନ୍ ଲାଗିଛି ଆପଣମାନେ ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ବାଁଶଡ଼ା ଘାଟର ପୁରା ଭ୍ୟୁ ଦେଖିବି, ଯୋଉ ଘାଟଟି ମନ୍ତେଇ ନଈରେ ହେଇଛି। ଆଉ ଏ ଘାଟରେ ଥିବା ଡଙ୍ଗା ଦ୍ୱାରା କେମିତି ଲୋକମାନେ ଆଉ ଗାଡ଼ି ମଟରକୁ ଗୋଟେ ସାଇଡ୍ରୁ ଅନ୍ୟ ସାଇଡ୍କୁ ନବା ଆଣିବା କରେ ତାର ଭ୍ୟୁ ଆପଣମାନେ ପୁରା ଦେଖିପାରିବେ। ଏବେ ଦେଖନ୍ତୁ ଏଠି ବ୍ରିଜ୍ କାମ ଚାଲିଛି, ଆଉ କିଛି ବର୍ଷ ପରେ ଏ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଗଲେ ଆଉ ଆପଣମାନେ ଏଠି ଡଙ୍ଗା ଦେଖିବାକୁ ପାଇବେନି, କାହିଁକି ନା ଏ ଡଙ୍ଗାର କୌଣସି ଆବଶ୍ୟକତା ରହିବନି। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନଈଟି ଦେଖେଇ ଦେଉଛି, ଦେଖନ୍ତୁ ଇଏ ସେଇ ମନ୍ତେଇ ନଈ ଆଉ ବାଁଶଡ଼ା ଘାଟ, ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡଙ୍ଗାଟି। ଏ ଡଙ୍ଗାରେ ଏବେ ମରାମତି କାମ ଚାଲିଛି, ଆଉ ଆପଣମାନେ ପୁରା ନଈ ଦେଖିପାରୁଥିବେ। ଏ ନଈଟି ଦେଖିବାକୁ ଟିକେ ଅଣଓସାରିଆ ହେଲେ ଏ ନଈର ଗଭୀର ବହୁତ ଅଧିକ, ଆଉ ଏଠି ଲୋକାଲ ଭାଷାରେ କଥା ଅଛି ମନ୍ତେଇ ନଈ ପୁର ଖସିଗଲେ ପାଇବେନି, କାରଣ ଏ ନଈଟି ଯେଉଁଟା ସ୍ଲୋପ୍ ଟାଇପ୍ର ନୁହେଁ, ସିଧା ଷ୍ଟ୍ରେଟ୍ ଗଭୀର, ଟିକେ ଥରେ ଗୋଡ଼ ଖସିଗଲେ ପୁରା ଯାଇକି ଆପଣ କେଉଁଠିକି ପଡ଼ିବେ ତା'ର ଠିକ୍ ନାହିଁ। ଆଉ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଏ ନଈରେ ଡଙ୍ଗା କେମିତି ଯିବା ଆସିବା କରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଗୋଟେ ଡଙ୍ଗାଟି ସେ କୂଳରୁ ଏ କୂଳକୁ ଲୋକ ଫୁଲ୍ କରିକି ନେଇକି ଆସୁଛି, ଲୋକ ସହିତ ବହୁତ ସାରା ଗାଡ଼ି ମଟର ଯାନ ବି ଅଛି ଆପଣମାନେ ଦେଖିପାରୁଥିବେ। ଇଏ ଡଙ୍ଗାଟି ଆସିକି କୂଳରେ ଲାଗିଲେ ସେପଟରୁ ଆସିଥିବା ଗାଡ଼ି ମଟର ଆଉ ଲୋକମାନେ ଓହ୍ଲେଇବେ, ଆଉ ଏପଟରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆଉ ଗାଡ଼ି ମଟର ବି ଅଛି, ଆଉ ସେ ଲୋକ ସବୁ ଓହ୍ଲେଇ ସାରିଲା ପରେ ପୁଣି ଗାଡ଼ି ମଟର ଆଉ ଇଏ ଲୋକମାନେ ଚଢ଼ିବେ, ପୁଣି ସେପଟ କୂଳରେ ଯାଇକି ଓହ୍ଲେଇବେ। ଆଉ ଏ ଡଙ୍ଗାଟି କେମିତି ଚାଲୁଛି ଆଉ ସମୁଦ୍ର ମଝିରେ ଡଙ୍ଗାଟି କେମିତି ଦେଖାଯାଏ ପୁରା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଡଙ୍ଗାଟି ପୁରା ଖାଲି ହେଇଯିବା ପରେ ଏପଟରେ ଥିବା ଗାଡ଼ି ମଟର ଯାନ ଆଉ ଲୋକମାନେ କେମିତି ଡଙ୍ଗାକୁ ଚଢ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏ ଡଙ୍ଗାରେ ଗୋଟେ ଅଣଓସାରିଆ ପଟା ଅଛି, ସେଇ ଅଣଓସାରିଆ ପଟା ଦେଇକି ଗାଡ଼ି ମଟର ଯାନକୁ ଚଢ଼ାଯାଏ, ଆଉ ଲୋକମାନେ ବି ସେଇ ପଟା ଦେଇକି ଡଙ୍ଗା ଉପରକୁ ଯାଆନ୍ତି। ଆସିବା ଦ୍ୱାରା ଏବେ ଇଏ ଡଙ୍ଗାଟି ପୁରା ଫିଲ୍ଅପ୍ ହେଇଯାଇଛି, ଆଉ ଡଙ୍ଗାରେ ଥିବା ନାଉରିଆଟି ଗୋଟେ ବଡ଼ ବାଉଁଶ ସାହାଯ୍ୟରେ ଡଙ୍ଗାଟିକୁ ଟିକେ ପାଣି ଭିତରକୁ ଠେଲି ଦେଉଛି, ଆଉ ତାପରେ ଇଏ ଡଙ୍ଗାରେ ଲାଗିଥିବା ମେସିନ୍ଟି ଷ୍ଟାର୍ଟ କରାଯିବ, ଆଉ ଏ ଡଙ୍ଗାଟି ଯାଇ ସେପଟ କୂଳରେ ପହଞ୍ଚିଯିବ। ସେପଟରୁ ଯାଇଥିବା ଗାଡ଼ି ମଟର ଆଉ ଯାତ୍ରୀମାନଙ୍କୁ ସେପଟ କୂଳରେ ଛଡ଼ାଯାଏ, ଆଉ ସେପଟରେ ଥିବା ଗାଡ଼ି ମଟର ଆଉ ଯାତ୍ରୀମାନଙ୍କୁ ଆଣି ପୁଣି ଏପଟ କୂଳରେ ଛଡ଼ାଯାଏ, ଆଉ ଏହି ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଥାଏ। ଚାଲନ୍ତୁ ଏବେ ଆମେ ଡଙ୍ଗାରେ ଯିବା, ଆଉ ମଝି ନଈର ପୁରା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖିବି, ଆଉ ଡଙ୍ଗାରେ କେଉଁ ଟାଇପ୍ର ମେସିନ୍ ଲାଗିଛି ଆଉ କେମିତି ଷ୍ଟାର୍ଟ କରାଯାଏ ସେ ଭ୍ୟୁ ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ ଇଏ ଡଙ୍ଗାରେ ଥିବା ଅଣଓସାରିଆ ପଟାରେ ଲୋକମାନେ କେମିତି ଚଢୁଛନ୍ତି, ଆଉ ଗାଡ଼ି ମଟର ସାଇକେଲ କେମିତି ଇଏ ଅଣଓସାରିଆ ପଟାରେ ଚଢା ଯାଉଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମୁଁ ବ୍ୟାକ୍ ସାଇଡ୍ ଭ୍ୟୁ ଦେଖେଇ ଦେଉଛି, ଆଉ ଇଏ ଡଙ୍ଗାରେ ଚଢ଼ିବା ପାଇଁ ମୋ ପଛରେ ବି କେତେ ଲମ୍ବା ଲାଇନ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଇଏ ଅଣଓସାରିଆ ପଟାରେ ମୁଁ କେମିତି ଆସିଲି, ଆଉ ଏଥିରେ ଲୋକମାନେ କେମିତି ଚଢୁଛନ୍ତି ଆପଣମାନେ ଦେଖିପାରୁଥିବେ, ଆଉ କେତେ ସାରା ଲମ୍ବା ଲାଇନ୍ ଲାଗିଛି। ଫାଇନାଲି ଏବେ ଏ ଡଙ୍ଗାରେ ଯେତିକି ଗାଡ଼ି ମଟର ଆଉ ଲୋକମାନେ ଯିବା କଥା ସମସ୍ତେ ଚଢ଼ି ସାରିଲେଣି, ଆଉ ଆପଣମାନେ ଦେଖିପାରୁଥିବେ ଏ ଡଙ୍ଗା ମଝିରେ ଗୋଟେ ଛୋଟ ଘରଟି ଅଛି, ଆଉ ଘର ଭିତରେ ଲୋକଟି ପ୍ରବେଶ କଲା, ଆଉ ହାତରେ ହ୍ୟାଣ୍ଡେଲ ଧରି କେମିତି ମେସିନ୍ଟାକୁ ଷ୍ଟାର୍ଟ କରୁଛି ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଏବେ ଡଙ୍ଗାଟି ଆସିକି ଏପଟ କୂଳରେ ପହଞ୍ଚି ଯାଇଛି। ଆଉ ଆମେ ଏବେ ସମସ୍ତେ ଓହ୍ଲାଇବୁ। ଆଉ ଏବେ ଦେଖନ୍ତୁ ଆମେ ସମସ୍ତେ ଓହ୍ଲାଇ ସାରିଲୁଣି। ଆଉ ଦେଖନ୍ତୁ ଆହୁରି ବି ବହୁତ ସାରା ଲୋକ ଆଉ ଗାଡ଼ି ମଟର ସବୁ ଓହ୍ଲା ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଏ ଅନୁସାରେ ପଠାଣିର କେମିତି ଗାଡ଼ିକୁ ସବୁ ଓହ୍ଲା ଯାଉଛି।